ନମସ୍କାର, ମୁଁ ସୁଶ୍ରୀ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ମାଛ ଝୋଳ ବନେଇବା ପୁରାପୁରି ବେଙ୍ଗୁଲି ଷ୍ଟାଇଲରେ। ଏଥିପାଇଁ ଯାହା ସବୁ ସାମଗ୍ରୀ ଦରକାର ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣମାନେ ଚେକ୍ କରିନେବେ। ମୁଁ ଆଜି 3 ଜଣଙ୍କ ପାଇଁ ମାଛ ଝୋଳ ବନାଉଛି। ସେଥିପାଇଁ 600 ଗ୍ରାମ ମାଛକୁ ଭଲସେ ଧୋଇକରି ଲୁଣ ହଳଦୀ ଗୋଳେଇ ଭାଜି ରଖିଛି। ଏଇଠି ମୁଁ 3 ମିଡିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି, ଆପଣମାନେ ଆପଣଙ୍କ ହିସାବକ ମୁତାବକ କାଟିବେ ସେପ୍ ଦେଇ। ସୋରିଷ ତେଲ ନେଇଛି, ଗୋଟେ ମିଡିୟମ୍ ସାଇଜ୍ର ପିଆଜକୁ କାଟି ରଖିଛି, ଗୋଟେ ମିଡିୟମ୍ ସାଇଜ୍ର ଟମାଟୋ, ରସୁଣ ଆଉ ପିଆଜର ପେଷ୍ଟ, ଏଇଠି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଶୁଖିଲା ଲଙ୍କା 3 ଭଲସେ ପେଷ୍ଟ ବନେଇ ରଖିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ଏସବୁକୁ ବନେଇବା ପାଇଁ ବହୁତ କମ୍ ଜିନିଷ ଦରକାର ହୁଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ କଡ଼େଇ ଗରମ କରିନେଇଛି, ଆଉ ସେଥିରେ ସୋରିଷ ତେଲ 3 ବଡ଼ ଚାମଚ ପକାଇଛି। ଏସବୁ ସୋରିଷ ତେଲରେ ବନାଉଛି, ଆଉ ତେଲ ଭଲସେ ଗରମ ହୋଇସାରିଲା ପରେ କାଟି ରଖିଥିବା ପିଆଜକୁ ମୁଁ ଏଥିରେ ଦେଇଛି। ପିଆଜକୁ ଏଠି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବି। ମାଛ ତରକାରୀଟା ସୋରିଷ ତେଲରେ ବନେଇଲେ ହିଁ ବହୁତ ଟେଷ୍ଟ ହୁଏ। ଆପଣମାନେ ସୋରିଷ ତେଲରେ ବନାନ୍ତୁ, ଆଉ ଆପଣମାନଙ୍କୁ ଯଦି ସୋରିଷ ତେଲର ଟେଷ୍ଟ ପସନ୍ଦ ନୁହେଁ ଆପଣମାନେ ତେଲରେ ବି ବନେଇ ପାରିବେ। ଏହି ପିଆଜକୁ ଭଲସେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଏଇଠି ମୁଁ ଗୋଟେ ସାଇଡ଼୍ରେ ରଖିଥିବା ଆଳୁ ଗୁଡ଼ାକ ଭଲସେ ଫ୍ରାଏ କରିନେବି। ସେଥିପାଇଁ ମୁଁ ପ୍ୟାନ୍ ଚଢ଼େଇ ନେଇଛି, ଆଉ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇଛି। ଏଇଠି କାଟି ରଖିଥିବା ଆଳୁକୁ ମୁଁ ତେଲରେ ପକାଇ ଭଲସେ ଫ୍ରାଏ କରିନେବି 5-7 ମିନିଟ୍ ଯାଏଁ। ଏବେ ଆଳୁ ଭଜାରେ ଟିକେ କଲର୍ ଆସିବା ପାଇଁ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇ ନେବି, ଆଉ ୟାକୁ ଭଲସେ 5-7 ମିନିଟ୍ କଭର୍ କରି କୁକ୍ କରିନେବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ମୋ ଚ୍ୟାନେଲର ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ଆପଣମାନେ ମୋର ଅପକମିଂ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ଏଇଠି ମୁଁ ପିଆଜଟାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେଇଛି। ଏଇଟା ମୋର ହ୍ୱାଇଟ୍ ପିଆଜ ଅଛି, ମାନେ ଧଳା ପିଆଜ, ସେଥିପାଇଁ କ୍ୟାମେରାରେ ଆର ବ୍ରାଉନ୍ନେସ୍ଟା ଦେଖାଯାଉନି, ଆଉ ଆର କଲର୍ ଭଲସେ ଚେଞ୍ଜ ହୋଇଗଲାଣି। ଏବେ ମୁଁ ଲଙ୍କା ଗୁଣ୍ଡ 1 ଟେବୁଲ୍ସ୍ପୁନ୍ ପକାଇବି, ବେଶୀ ଦେବେନି କାହିଁକିନା ଆମର ସୋରିଷ ବାଟଣରେ ବି ଶୁଖିଲା ଲଙ୍କା ବଟା ହୋଇଛି। ଆଉ ଏବେ ପିଆଜ ରସୁଣର ପେଷ୍ଟକୁ ପକାଇବେ, ଆଉ ତାକୁ ଭଲସେ ମସଲା ସହିତ ମିଶାଇକି କଷିଦେବେ। ଆଉ 1/2 ଟେବୁଲ୍ସ୍ପୁନ୍ ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରିବି, ଆଉ ଲୁଣ ବି ସ୍ୱାଦ ଅନୁସାରେ ମୁଁ ଏଇଠି ଦେଇଦେବି। ଆପଣମାନେ ଚାହିଁଲେ ଯେଉଁ ବେସର ବାଟିଛନ୍ତି ସେଥିରେ ଶୁଖିଲା ଲଙ୍କା ବି ଆଭଏଡ଼୍ କରିପାରିବେ। ଏଇଠି ମସଲାକୁ ଭଲସେ ମୁଁ କଷିନେବି, ଯେଉଁ ଯେ ମସଲାର ତେଲ ଅଲଗା ନ ହୋଇଛି ସେ ଯେ ମୁଁ ମସଲାକୁ ଭଲସେ କଷିନେବି, ଆର କଞ୍ଚାଳିଆ ସ୍ମେଲ୍ଟା ବି ଚାଲିଯିବ। ଆଉ ଗୋଟେ ସାଇଡ଼୍ରେ ଏଇଠି ଆଳୁ ଗୁଡ଼ାକୁ ମୁଁ ଟିକିଏ ମଝିରେ ମଝିରେ ଭାଜି ନେଉଛି, ନାହିଁ ତ ତଳୁ ଲାଗିଯିବ। ଏଇଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏବେ ରଖିଥିବା ସୋରିଷ ବାଟଣକୁ ମୁଁ ସେଥିରେ ଦେଇଦେବି, ଆଉ ସୋରିଷ ବାଟଣ ଦେଲା ପରେ ପିଠା ଖଡ଼ିକାକୁ ବେଶୀ ଚଲେଇବେନି, ନାହିଁ ତ ସୋରିଷ ମସଲାଟା ପିତା ହୋଇଯିବ। ଏବେ ରଖିଥିବା ଟମାଟୋକୁ ମୁଁ ସେଥିରେ ପକାଇ ନେଇଛି, ଆଉ ଟମାଟୋକୁ ପକାଇ ସାରିଲା ପରେ ଗୋଟେ ସାଇଡ଼୍ରେ ଯେଉଁ ଆଳୁଟାକୁ ମୁଁ ବସେଇଥିଲି ସେଇଟା ଭଲସେ ଭାଜି ହୋଇଯାଇଛି, ମୁଁ ଏବେ ତରକାରୀରେ ତାକୁ ପକାଇ ନେବି। ଆଉ ଏଇଠି ମୁଁ ପାଣି ଦେବିନି, ଟିକିଏ ଏମିତି ଶୁଖା ମସଲା ସହିତ ଆଳୁକୁ 2 ମିନିଟ୍ ମୁଁ କଭର୍ କରି କୁକ୍ ହେବାକୁ ଦେବି, ତା ଫଳରେ ଆଳୁ ଆଉ ମସଲା ଭଲସେ କଷି ହୋଇଯିବ। ଏଇଠି ଆଳୁ ଆମର ଭଲସେ କଷି ହୋଇଗଲାଣି, ଏବେ 2 ମିନିଟ୍ ପରେ ମୁଁ 1 ଗ୍ଲାସ୍ ପାଣି ଦେବି, ଆପଣମାନଙ୍କୁ ଝୋଳର ଯେତିକି ଥିକ୍ନେସ୍ ଦରକାର ସେହି ହିସାବରେ ପାଣି ଆଡ଼୍ କରିବେ। ମୁଁ ବେଶୀ ପତଳା କରିବିନି କି ବେଶୀ ଗାଢ଼ା ରଖିବିନି, ସେଥିପାଇଁ ମୁଁ 1 ଗ୍ଲାସ୍ ପାଣି ଦେଇଛି। ଏବେ ତାକୁ କଭର୍ କରିନେବି,
ଆଉ 2-3 ମିନିଟ୍ ତାକୁ କୁକ୍ ହେବାକୁ ଛାଡ଼ିଦେବି। ଆଉ ଏଇଠି ମୁଁ 2-3 ପାଖୁଡ଼ା ମୁଁ ଟିକିଏ ତେନ୍ତୁଳି ନେଇଛି, ଆଉ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଚକଟି ନେବି। ଏଇଠି ଦେଖନ୍ତୁ ମୁଁ ତେଥିରେ ମଞ୍ଜି ଅଲଗା କରିଦେଇଥିଲି, ଆଉ କେବଳ ତେନ୍ତୁଳି ରସଟା ହିଁ ତରକାରୀରେ ଦେବି, ଯେଉଁଟା ବେଙ୍ଗଲୀମାନଙ୍କର ଏଇଟା ମେନ୍ ତରକାରୀଟା, ତାଙ୍କର ଟିକିଏ ଖଟା ଖଟା ଆସେ, ଯେଉଁଥିପାଇଁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଇଠି ଏ ତେନ୍ତୁଳି ରସକୁ ମୁଁ ତରକାରୀରେ ଦେଇଦେଇଛି। ଆପଣମାନେ ଚାହିଁଲେ 1/2 ଟେବୁଲ୍ସ୍ପୁନ୍ କମ୍ ଚିନି ଟିକିଏ ଏଠି ଆଡ଼୍ କରିପାରିବେ, ହେଲେ ମୁଁ ଚିନି ଦେଇନି। ଏବେ ତେନ୍ତୁଳି ରସ ଦେଇକି ତରକାରୀକୁ ଭଲସେ ଫୁଟି ଆସିବାକୁ ଛାଡ଼ିଦେଇଛି। ଏଇଠି 3-4 ମିନିଟ୍ ପରେ ଏଇଠି ତରକାରୀ ଆମର ଭଲସେ ଫୁଟି ଆସିଲାଣି। ଏବେ ରଖିଥିବା ଭଜା ମାଛକୁ ମୁଁ ଏଥିରେ ଦେଇଦେଇଛି। ଆପଣମାନେ ଏଇ ୱେରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି ଆପଣମାନଙ୍କୁ ବନେଇକି ଦେଖାଉଛି ସେହି ହିସାବରେ ଆପଣ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ଭିତରେ ମୋ ଚ୍ୟାନେଲ ଆଉ ମୋର ଭିଡ଼ିଓସ୍ ଗୁଡ଼ାକୁ ନିଶ୍ଚୟ ସେୟାର କରିବେ। ଏଇଠି ମିଡ଼ିୟମ୍ ଫ୍ଲେମ୍ରୁ ମୁଁ 3-4 ମିନିଟ୍ ଯାଏଁ ଆକୁ କୁକ୍ ହେବାକୁ ଛାଡ଼ି ଦେଇଥିଲି। ଏବେ ଆମର ମାଛ ଝୋଳ ରେଡ଼ି ହୋଇଯାଇଛି। ଏବେ ମୁଁ ଧନିଆ ପତ୍ର ପକାଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏଇଠି ମୁଁ ଗରମା ଗରମ ସର୍ଭ କରୁଛି ମାଛ ତରକାରୀ।